ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗା ଭସା ବିଷୟରେ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସକୁ ସବୁଠୁ ପବିତ୍ର ମାସ ଭାବେ ପାଳନ କରାଯାଏ। କାର୍ତ୍ତିକ ମାସର ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ଏହି ମାସରେ ପ୍ରାୟ ବହୁତ ଲୋକ ଆଇଁଷ ଖାଆନ୍ତିନି। କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକକୁ ବର୍ଷସାରାର ସବୁଠୁ ପବିତ୍ର ଦିନ ଭାବେ ମାନାଯାଏ। ହିନ୍ଦୁ ପୁରାଣ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମାଛ ଅବତାର ଧାରଣ କରିଥିଲେ। ଏହି ଦିନ ଭଗବାନ କାର୍ତ୍ତିକେୟ ଏବଂ ବୃନ୍ଦାବନ ତୁଳସୀଙ୍କର ଜନ୍ମ ହୋଇଥିଲା। ଗୋଟେ ସମୟରେ ତ୍ରିପୁରା ନାମର ଅସୁର ଦେବତାମାନଙ୍କୁ ହରେଇକି ତିନ ଲୋକରେ ତାର ଶାସନ କରୁଥିଲା। ଦେବତାମାନଙ୍କୁ ତ୍ରିପୁରାସୁରର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଶିବ ପ୍ରକଟ ହୋଇଥିଲେ ଆଉ ଏକମାତ୍ର ତୀରରେ ତ୍ରିପୁରାସୁରର ବଧ କରିଥିଲେ। ଆଉ ସେଇଥିପାଇଁ ଏହି ଦିନକୁ ଭଗବାନ ଶିବ ଆଲୋକର ପର୍ବ ଭାବେ ପାଳନ କରିବା ପାଇଁ ଅନୁମତି ଦେଇଥିଲେ। ଆଉ ସେଇ ଦିନଠୁ କାର୍ତ୍ତିକ ପୂର୍ଣ୍ଣମୀକୁ ଦେବ ଦୀପାବଳି ଭାବେ ପାଳନ କରାଯାଏ। ପ୍ରାଚୀନ କାଳେ ଓଡ଼ିଶାର ସାଧବମାନେ ବଡ଼ ବଡ଼ ବୋଇତରେ ବସି ସାତ ସମୁଦ୍ର ପାର ମାଲେସିଆ, ଇଣ୍ଡୋନେସିଆ, ଥାଇଲାଣ୍ଡ, ବାଲି, ଜାଭା, ଶ୍ରୀଲଙ୍କା ଭଳି ଦ୍ୱୀପମାନଙ୍କୁ ବାଣିଜ୍ୟ ବେପାର କରିବାକୁ ଯାଉଥିଲେ। ସେଇଥିପାଇଁ ସାଧବ ବୋହୂମାନେ ସାଧବ ପୁଅଙ୍କ ନିରାପଦ ଯାତ୍ରା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦେଇଥାନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ବୋଇତ ବନ୍ଦାଣ ଭାବେ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋରରୁ ଲୋକମାନେ ନିଜ ନିଜ ଡଙ୍ଗାରେ ପାନପତ୍ର, ଗୁଆ ଆଉ କିଛି ଫୁଲ ଥୋଇ ପୂଜା ଅର୍ଚ୍ଚନା ସାରି ପୋଖରୀ, ନଈ କି ସମୁଦ୍ରକୁ ଯାଆନ୍ତି ଢଗ ବୋଲି ଡଙ୍ଗା ଭସେଇବା ପାଇଁ। ସେଇ ଢଗଟା ହେଉଛି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ କଟକ ସହରର ଗଡ଼ଗଡ଼ିଆ ଘାଟଠାରେ ଏସିଆର one of the largest open trade fair Baliyatra ଅନୁଷ୍ଠିତ ହୋଇଥାଏ। ତାକୁ ଦେଖିବାକୁ ଦୂର ଦୂରରୁ ଲୋକ ଆସନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣର ହାର୍ଦ୍ଦିକ ଶୁଭେଚ୍ଛା।